କିଛି ନଥିଲେ ବି ଖର୍ଚ୍ଚ କରିବି। हेलो गाइस हम आसीଛୁ ଜଗନ୍ନାଥ ମନ୍ଦିରକୁ। नमस्कार मु रंजिता आपण मानकु स्वागत करूची मोर सुंदर वीडियो को। तो आज इवनिंग रे आमे जाइतलु टिके मार्केट गला पर टिके जगह को दर्शन करिया पई इच्छा हला, सेति पई आमे टिके मंदिर पळैथिलु। हेलो गाइस हम आसीଛୁ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଏ ଘୁଷୁରୀ ସହିତ ଛାଡ଼ନ୍ତୁ ଆଉ ମୁଁ କ'ଣ କହିବି, ଖାଲି ଏ ଘୁଷୁରୀ ସବୁଦିନ ବ୍ଲଗ୍ ବନଉଥିଲେ, ମୁଁ ଆଜି ଟିକେ ମୋ କଥାରେ ବନାଉଛି। ଆଉ କ'ଣ କରିବା, ଦେଖନ୍ତୁ ମନ୍ଦିର ସାଇଡରେ କେତେ ସୁନ୍ଦର ମୂର୍ତ୍ତି ଗୁଡାକ ତିଆରି ହେଇଛି। ଆଉ ଗୋଟେ କଥା, ଠାକୁରଙ୍କର ବିଭିନ୍ନ ଅବତାରକୁ ଏଠି ମୂର୍ତ୍ତି ଆକାରରେ ସ୍ଥାପନ କରାଯାଇଛି। ଏବେ ଜଗାକୁ ଦର୍ଶନ କରିସାରିଲା ପରେ ମନ୍ଦିର ଚାରିପଟ ଟିକେ ବୁଲୁଥିଲୁ ଆଉ ଏଇ ସୁନ୍ଦର କାରୁକାର୍ଯ୍ୟ ଗୁଡିକୁ ଦେଖୁ। ତ ଏମିତି ଆମେ ବୁଲିଲା ଭିତରେ ଆମ ଘୁଷୁରୀ କହୁଥିଲେ ସେ କ'ଣ ଟିକେ କହିବେ ବୋଲି, ତାଙ୍କ କଥା ଟିକେ ଆମେ ଶୁଣି ନବା। ମନ୍ଦିରଟା ବଢିଆ ହେଇଛି ଆଉ ଜଗାକୁ ଦର୍ଶନ କଲା ପରେ ମାନେ ଏମିତି ଲାଗିଲା ପୁରା ଦୁନିଆର ସବୁ ଖୁସି ମିଳିଗଲା ପରି ଲାଗିଲା। ଆଉ ଯଦି ଆପଣ ବି ଚାହୁଁଛନ୍ତି ମନ୍ଦିରକୁ ଆସିବାକୁ ତ ନିଶ୍ଚୟ ଆସନ୍ତୁ ଆଉ ଜଗା ଭଗବାନଙ୍କୁ ଦର୍ଶନ କରନ୍ତୁ। ଗୋଟେ କଥା, ଆକ୍ଚୁଆଲି ମୁଁ ଆଜି ମୋ ବେବିଙ୍କୁ ନେଇକି ଆସିଛି ଗୋଟେ କ'ଣ କିଛି ନ ବନ୍ଦ କିଛି କହିବ ବେବି? ମୁଁ ରେଷ୍ଟୁରାଣ୍ଟ ଯିବି ଆଉ ଖାଇବି। तो आमे ଏବେ ଖାଇବା ପାଇଁ ଆସିଥିଲୁ ଏସକେ ରେଷ୍ଟୁରାଣ୍ଟ କୁ। ଲୋକେशन ବେଦାନ୍ତ ଟାଉନशिप रोड। तो आमे ଆସିଲା ପରେ ଟିକେ କର୍ନ ଫ୍ରାଏ ଅର୍ଡର କରିଥିଲୁ। ସେଇଟା ଆସିଲା ଭିତରେ ଚାଲନ୍ତୁ ଆମେ ଟିକେ କଥା ହବା। ମୋ ବେବି କିଛି କହିବେ, ଶୁଣିବା ତାଙ୍କଠୁ କ'ଣ କହୁଛନ୍ତି। ଲୁଟେ ହେଇ ଆସିଛି ଏଇ ରେଷ୍ଟୁରାଣ୍ଟକୁ, ମାନେ ଏତେ କିଛି ଅର୍ଡର କରିଛନ୍ତି, ମୋ ପାଖରେ ପଇସା କିଛି ନାହିଁ। ତ ମୋ ବେବି କହିଲେ କି ତାଙ୍କ ପଇସା ଲୁଟିବା ପାଇଁ ମୁଁ ଆସିଛି, ଲୁଟିବି, ସବୁତକ ଲୁଟିବି। बहुत टाइम वेट कला परे फाइनली हमर आस्थिला कॉर्न फ्राई। देन सबुदिन भलिया फर्स्ट बाइट से मते ही खुआइले एंड मु तांको भी खुआइली। तापर हम ऑर्डर करथिलु बटर रोटी, चिकन, चिली मशरूम और बटर नान। घुसुरी परी केमिति मुह गरिसंत देखंतु, सब तो खाइदेले ମାନେ ଆଉ ଆସିଲେ ଆଉ କେତେବେଳେ ଖାଇବି ବୋଲିକି କେମିତି ବସି ଖାଇଚାଲ ରେ ଝିଅ, ଖାଇଚାଲ, ମୋ ପଇସା ଉଡେଇ ଚାଲ। ଆଉ କ'ଣ କରିବା, ପଇସା ବି ତ ତମ ପାଇଁ କମଉଛି, ଖାଇଚାଲ, ପଇସା ଉଡେଇ ଚାଲ। ଛାଡନ୍ତୁ ତାଙ୍କ ବେକାର କଥାରେ ଆମେ ଫୋକସ ନ କରି ଆମେ ଖାଇବାରେ ଫୋକସ କରିବା। ତାପରେ ମୋ ଖାଇବା ଆସିଥିଲା ରେ ବଟ୍ ନାନ୍ ନଥିଲା। ତାପରେ ବହୁତ ଟାଇମ ୱେଟ୍ କଲା ପରେ ଯେହେତୁ ଏ ଖାଇବା ଆସିଥିଲା ଆଉ ନାନ୍ ପାଇଁ ୱେଟ୍ କରିପାର ନଥିଲା, ଆମେ ଖାଇବା ଷ୍ଟାର୍ଟ କରିଦେଇଥିଲୁ। ତାପରେ ମୁଁ ତାଙ୍କୁ ଫାର୍ଷ୍ଟ ବାଇଟ୍ ଖୁଆଇ ଦେଇଥିଲି। ତାପରେ ଏମିତି ଖାଇଲା ଭିତରେ ଆମ ନାନ୍ ବି ଆସିଥିଲା ହାରି। ଆଉ ଗୋଟେ କଥା, ଖାଇବାର ଆମାଉଣ୍ଟ କମ ଥିଲା ବଟ୍ ଖାଇବାର ଟେଷ୍ଟ ପୁରା ଠିକ ଠାକ ଥିଲା। ତାପରେ ଆମେ ଜଲ୍ଦି ଖାଇକି बिल पेमेंट कर देथिलु। तापर टी फोटो उठेई घर को आस्थिलु। आसला भितरे बाटर देखा सार्थक, से जने बहुत भल मनीष, कारण से मोर पार्सल रिसीव कर नेथिले तो सेति पई।